ମୂର୍ତ୍ତି ଶିଳ୍ପରେ ମହାସଙ୍କଟ, କରୋନା ବଳୟରେ ପୁରା ବିଶ୍ୱ, ସମଗ୍ର ସହର ପ୍ରାୟ ତାଲା ବନ୍ଦ, ଏତିକି ବେଳେ ମହାସଙ୍କଟ ସୃଷ୍ଟି କରିଛି କାରିଗରୀ ଶିଳ୍ପୀରେ। ଏଭଳି ଅବସ୍ଥା କେତେଦୂର ହେବ ତାହା କେହି ନିର୍ଦ୍ଦିଷ୍ଟ ଭାବେ କହିପାରୁନାହାନ୍ତି। ଏଭଳି ସ୍ଥିତିକୁ ମୁକୁଳିବା ପାଇଁ କେହି କେହି ଅନ୍ୟ ଉପାୟ ଆପଣାଇବାକୁ ମତ ରଖିଛନ୍ତି ତ ଆଉ କେହି ସରକାରଙ୍କ ସୁଦୃଢ଼ ପଡ଼ିଲେ ସଙ୍କଟ ଟଳିବ ବୋଲି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓଟି କଲୋନୀ ଛକଠାରେ ବିଗତ 55 ବର୍ଷରୁ ଉର୍ଦ୍ଧ ହେବ ମୂର୍ତ୍ତି କାରିଗରୀ କରି ଜୀବିକା ଗ୍ରହଣ କରିଥିବା ଶ୍ରୀ ଗୋବିନ୍ଦ ସାହୁ ଆଜି କହିଛନ୍ତି ମୂର୍ତ୍ତି ଶିଳ୍ପୀରେ ଆଜି ମହାସଙ୍କଟ ସୃଷ୍ଟି ହୋଇଛି। ତାଙ୍କ ପାଖରେ 100ରୁ ଅଧିକ ମୂର୍ତ୍ତି ଅଧା ତିଆରି ହୋଇ ରହି ପଡ଼ି ରହିଛି। ମାତ୍ର ଗ୍ରାହକମାନେ କେହି ଆସୁନଥିବାରୁ ମୁଣ୍ଡରେ ହାତ ମାରି ବସିଛନ୍ତି। ଆମର ଏଥର କରୋନା ପାଇଁ ମୂର୍ତ୍ତି ବନା ହେଇକି ଅଛି, ସତ ବିକ୍ରି ବିଲକୁଲ ନାହିଁ। ଏତେ ବଡ଼ ବଡ଼ ମୂର୍ତ୍ତି ଟୋଟାଲ ବନା ହେଇନି, ବଡ଼ ମୂର୍ତ୍ତି ଅର୍ଡ଼ର ନାହିଁ ବୋଲିକି। ଛୋଟ ମୂର୍ତ୍ତି ଅଳ୍ପ ହେଇଛି, ତା ବି ବିକ୍ରି ହେଉନି। ସେ ବି ଅଳ୍ପ ସ୍ୱଳ୍ପ ବନା ବିକ୍ରି ହେଇଛି, 8-10ଟା ବିକ୍ରି ହେଇଛି। ଆଉ ଏଥର ତ ବିକ୍ରି ହେଲା ଭଳି ଆଶା ବି ଲାଗୁନି। ଆଉ ବର୍ଷକର ଆମର ଏଥିରେ ରୋଜିରୋଟି ଚଳେ, ଏଇଟା ବହୁତ ଅସୁବିଧା ଆମ ପାଇଁ ହେଇଯାଉଛି। ଆଉ ଯେମିତି ଯାହାଟା ହେଉଛି, ଆଉ ଏ କାରଣ କରୋନା ବେମାରୀଟା ବଢ଼ି ଚାଲିଛି। ନାହିଁ ଆଜ୍ଞା, ସ୍କୁଲର ଅର୍ଡ଼ର ଗୋଟେ ବି ନାହିଁ। ସ୍କୁଲ ତ ବନ୍ଦ ଅଛି, ଆଉ ସ୍କୁଲର ଅର୍ଡ଼ର କେମିତି ଆସିବ? ଏମିତି ଚଳିବାଟା ତ କିଛି କହିହେବନି। ଏଥର ଯାହା ବିକ୍ରି ହେଲା ଭଳି ଆଶା ବହୁତ କମ୍। ନାହିଁ ଆଜ୍ଞା, ସରକାର ତ କିଛି ଆମକୁ ଅନୁଦାନ ଦେଇନାହାନ୍ତି। କାଁ ଭାଁ କେତେକ ଗ୍ରାହକ ଅଗ୍ରିମ ଦେଇ ଯାଇଛନ୍ତି, ତାହା ମଧ୍ୟ ଛୋଟ ମୂର୍ତ୍ତି ପାଇଁ। ଆଗକୁ ସମସ୍ତ ପୂଜା ଉତ୍ସବ କଳାକାର ହାତ ବାନ୍ଧି ବସିଥିବା ବେଳେ ସେମାନଙ୍କ ପରିବାର ଚଳିବା ବହୁତ ମୁସ୍କିଲ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ କଳାକାରଙ୍କ ପ୍ରତି ସରକାର ସହାୟତାର ହାତ ବଢ଼ାଇବା ଆବଶ୍ୟକ ବୋଲି ବୃଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଛନ୍ତି। ଏ ଦିଗରେ ସରକାରୀ ସ୍ତରରେ ସ୍ୱତନ୍ତ୍ର ପ୍ୟାକେଜ୍ ହେବା ଜରୁରୀ ବୋଲି ଏହି ଶିଳ୍ପୀଗୁଡ଼ିକ ଉପରେ ନିର୍ଭରଶୀଳ ବ୍ୟକ୍ତିବିଶେଷ ମତ ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।